ମୃତ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁକୁ ଆମେ କହିପାରିବା 48 ଦିନ ପାଖାପାଖି ବିତିଗଲାଣି। ଆରି ଭିତରେ କ୍ରାଇମବ୍ରାଞ୍ଚକୁ ମିଳିପାରିନାହିଁ ପ୍ରକୃତ ସତ୍ୟ। ସତ୍ୟ ପଛରେ ଧାଇଁଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ 10 ଦିନ ଭିତରେ ବହୁତ ଜଣଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍, କାରଣ ବର୍ତ୍ତମାନ ପାଳି ପଡ଼ିଛି ଡିଏଫଙ୍କର, ଯାହାଙ୍କୁ ଆଜି ମାରାଥନ୍ ଜେରା କରିଛି ବା 3 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜେରା କଲାପରେ ମଧ୍ୟ ସତ ମାନିନାହାନ୍ତି ଡିଏଫଓ, ଖୋଲମ ଖୋଲା ମନା କରିଛନ୍ତି ବିଦ୍ୟାଙ୍କ ସମ୍ପର୍କକୁ ନେଇକି। ଯୋମାନ ମନ୍ଦି ରେକର୍ଡ କଥା ମାନିଛନ୍ତି, କିନ୍ତୁ ତା ଭିତରେ ବି କହିଛନ୍ତି କ'ଣ ହେଉଥିଲା ମୋତେ ଜଣା ନାହିଁ। ନିଶ୍ଚିତ ଭାବରେ କନଫ୍ୟୁଜ୍ ରଖିଛନ୍ତି ଡିଏଫଓ। ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି, ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ମିଳିବ ନାହିଁ। ଆଜିର ମାରାଥନ୍ ଜେରା ପରେ କ୍ରାଇମବ୍ରାଞ୍ଚକୁ ଅଲରେଡି କିଛି କଥା ଜଣାପଡ଼ିଗଲାଣି, ଏଥିରେ ଡିଏଫଓ ସମ୍ପୃକ୍ତ ରହିଛନ୍ତି। ଡିଏଫଙ୍କର କରାଯିବ ପଲିଗ୍ରାଫ ଟେଷ୍ଟ, କାରଣ ଆଉ ଛାଡ଼ ନାହିଁ ଡିଏଫକୁ, ଖୁଲମ ଖୁଲା ମନା କରିଛନ୍ତି ଆଉ ଗଣମାଧ୍ୟମ ସାମ୍ନାରେ ମଧ୍ୟ ମୁଁ କିଛି କହିପାରିବିନି ବୋଲି କହିଛନ୍ତି। ଏମିତି ବ୍ୟବହାର, କ୍ରୁର ବ୍ୟବହାର ସମସ୍ତଙ୍କୁ ଅଥୟ କରିଛି, ଯେଉଁଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କହିଛି ଆଗକୁ ତଦନ୍ତ କଲେ ପଲିଗ୍ରାଫି ଟେଷ୍ଟ ହେବ ଯେଉଁ ଡିଏଫଙ୍କର। କୁଆଡ଼େ ଯିବେ ଡିଏଫଓ, କାରଣ ଥରହର ହେଲାଣି ତାଙ୍କର ପଦ, ସଙ୍କଟ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ଡିଏଫଓ, କାରଣ ବର୍ତ୍ତମାନ ଯଦି ପଲିଗ୍ରାଫ ଟେଷ୍ଟ ହୁଏ ତାହେଲେ ସତ ସବୁ ସତ ବାହାରିବ। ସବୁ ସତ ବାହାରେ ବିଦ୍ୟାଙ୍କ ସମ୍ପର୍କକୁ ନେଇକି ଯଦି ସେ ସେଇ କଥା ମାନନ୍ତି ତାହେଲେ କ'ଣ ଅବସ୍ଥା ହେବ ତାଙ୍କର, ତାହା ହିଁ ଅପେକ୍ଷା। କାରଣ ଯଦି ଏବେ ମାନୁନାହାନ୍ତି ନିଶ୍ଚିତ ଭାବରେ ପଲିଗ୍ରାଫି ଟେଷ୍ଟରେ ସବୁ ସତ ଧରାପଡ଼ିବ, ତେଣୁ ସେହି ପଲିଗ୍ରାଫି ଟେଷ୍ଟକୁ ସମସ୍ତଙ୍କର ଅପେକ୍ଷା। କ'ଣ କହିବେ ଡିଏଫଓ, ଡିଏଫଙ୍କର ପଦ ଏବେ ଟଳମଳ ଅବସ୍ଥାରେ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ଡିଏଫଓ। ଏବେ ବି ସମୟ ଅଛି, ଯଦି ସତ ନ ମାନନ୍ତି ତାହେଲେ ସ୍ଥିତି ସାଂଘାତିକ ହୋଇପାରେ। ନିଶ୍ଚିତ ଭାବରେ ଏବେ ଆପଣ କୁହନ୍ତୁ ତ ଡିଏଫଙ୍କର ଭୁଲ ଏଠି ରହିଛି କି ନାହିଁ। ଯଦି ପଲିଗ୍ରାଫି ଟେଷ୍ଟ ହୁଏ, ଯଦି ପୂର୍ବରୁ ନ ମାନନ୍ତି, ଶେଷ ଅସ୍ତ୍ର ଆମେ କହିପାରିବା ପଲିଗ୍ରାଫି ଟେଷ୍ଟ ହେବ ସତ୍ୟ ଜାଣିବା ପାଇଁ। ନିଶ୍ଚିତ ଭାବରେ ପଲିଗ୍ରାଫି ଟେଷ୍ଟକୁ ନେଇକି ଆପଣମାନେ କେତେ ଦୂର ମତ ରହିଛି ଆପଣଙ୍କର, ୟେସ୍ କି ନୋ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।